ଷ୍ଟାର ଲଗେଇବେ ଏଇଠି ଅଛନ୍ତି ମୁହଁ ଦେଖା ହେଲାଣି ଗୁଗଲ ବାହାରି ପଡୁଛି ସାଙ୍ଗମାନେ ଆମେ ଏବେ ଯାଉଛୁ ସାଇ ମନ୍ଦିର ଗୋଟୁ ସାଇ ମନ୍ଦିର ଆପଣମାନେ ଦେଖନ୍ତୁ ଆମେ ଏବେ ଯାଇ ସାଇ ମନ୍ଦିର ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ସେଠି ଦେଖେଇବୁ ସାଇ ମନ୍ଦିର ପହଞ୍ଚି କ'ଣ କରିବୁ କ'ଣ ନାହିଁ ଆପଣମାନେ ଦେଖନ୍ତୁ। ପଇସା କହିଲେ ଆଉ ଟିକେ ଯାଉ ଇଏ ଗାଡ଼ି ଇଏଟା ଗାଡ଼ି ତାଙ୍କର ଛିଡ଼ା କରୁଛି ସେ ନେଇ ସେ ଟଙ୍କା ଛାଡ଼ିକି ଆସିଛି ସେ ବୋଉ କହୁଥିଲା ତାକୁ ଆମ ଗାଡ଼ିରେ ନେଇଯା କେଉଁ ଟଙ୍କା ସାଙ୍ଗମାନେ ଏବେ ଆମେ ଆସିଛୁ ପଇସା ମିଳିକି ରେଲ ପକେଇବା ପାଇଁ। ପଳେଇ ଦେବେ ନା ଭିତରକୁ ଭିଡ଼ ମାନେ ସାଂଘାତିକ ଭାଇ କୋଉଠି ଲାଇନ୍ ଫାଇନ୍ ରଖିବାକୁ ପଡ଼ିବ କି ଗାଡ଼ି ଲୋକ ଏଇ ଭାଲୁ ନାଇଁ ଜାମ୍ବବାନ ଏଇଟା ମନ୍ଦିର ଏଣ୍ଟ୍ରି ବାଟଟା ଏଇଟା ଆଉ ଭିତରେ ପୁରା ନାଇଁ ଭିତରେ ପୁରା ସାଇଡ୍ରେ ରଖ ଭିତରେ ସେ ଦୋକାନ ହେଲା ଆମ ସାଙ୍ଗରେ ଆଉ ଜଣେ ଯିଏ କରେ ହେଲା ତା ଏଇ ଯୋଉ ତା ମୋବାଇଲରେ ତମେ ରେକର୍ଡିଂ କରି ଭଲ ସୁମନ ଦାଇ ମୋବାଇଲରେ ତମେ ଯୋଉଠି ଛିଡ଼ା ହେଇକିନା ଆସ୍ତେ କହିଲେ ବି ଜୋଶ ବି ହଉନି ସାଙ୍ଗମାନେ ପହଞ୍ଚିଯାଇଛୁ ପ୍ରଭୁ ସାଇ ବାବାଙ୍କ କତିରେ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ ଆପଣମାନେ ଦେଖେଇବୁ ମନ୍ଦିର ଭିତରକୁ ଯାଇକି ଆପଣମାନେ ଆଉ ଟିକେ ପଛକୁ କ୍ୟାମେରା ମାନେ ଟିକେ ପଛରେ ରହିଲେ ଟିକେ କ୍ୟାମେରା ନା ବେଜିତି କ'ଣ ଲୋକ ସିଏ କହୁଛନ୍ତି କିଛି ମୁଁ କହିବିନି ନା ସେମିତି କିଛି କହିବି ନା ମୁଁ କାଇଁ ମୁଁ କହିଲି ଆଜି କମେଡି କରିଦେଉଛି ଦେଖନ୍ତୁ ଟିକେ ଆପଣମାନେ ଟିକେ କିଛି ମାଇଣ୍ଡ କରିବେନି ଭିତରୁ ଯାଇ ଆପଣମାନେ ଯଦି ଦେଖଉଛି ଆପଣମାନେ କ୍ୟାମେରା ପଛରେ ହବା ଆମ କଥା ମତେ କ୍ୟାମେରା ଧରେ ଅବାଗିଆ ଲାଗୁଛି କ'ଣ କହିବ ନା କ'ଣ ଆଉ କ'ଣ ଏଇଟା କ୍ୟାମେରାମ୍ୟାନ୍ ସରମ କରୁଛି ଆପଣ ସାଇବାବା ମନ୍ଦିର ଦେଖନ୍ତୁ ସରମ କରି ମୁଁ ମୋ ନିଜର କରୁନି ତ ବହୁତ ଭିଡ଼ ଅଛି ଲୋକମାନେ ବହୁତ ଆଜି ଆସିଛନ୍ତି ବହୁତ ଲୋକ ଅଛନ୍ତି ଆଜି ଲୋକମାନେ ଆସିଛନ୍ତି ଆଜି କାହିଁକିନା ସାଇବାବାଙ୍କ ଜନ୍ମଦିନ ବି ଆଉ ପୁଣି ରାମଙ୍କ ଜନ୍ମଦିନ ମାନେ ରାମନବମୀ ବି ଆଉ ଆପଣମାନେ ଏଇ ବ୍ଲଗରେ ରୁହନ୍ତୁ ଦେଖନ୍ତୁ କେତେ ମଜା ଆସିବ ଆଉ ଆସ ତମ 4Kରେ କରୁଛ କି ଆଜ୍ଞା ଭିଡ଼ିଓ କ'ଣ ଏତେ କ୍ୱାଲିଟିର ଆସୁନି ଆଜି ବହୁତ କ୍ୱାଲିଟିର ଆସୁନି କଣ୍ଡେଇବା ଏଠି କ'ଣ ହେଉଛି ପାଣି ଆସ ନା ପ୍ରିୟା ପାଣି
ମନ୍ଦିର ଭିତରୁ କ୍ୟାମେରା ଆଲାଉ ବହୁତ ଲୋକ ଅଛି କ୍ୟାମେରା ହାତ ଦେଇଦେବି ସରମ କରି ହାତେ ଦଉନି ମାନେ ତଳୁ ଭିୟୁଟା ଅଲଗା ପ୍ରକାର ଆସିବ। ସବୁ ଲୋକ ଉପରକୁ କରିଦେଲେ ତ ଅଧା ଲେଖା ଆସିବ, ତଳକୁ କଲେ କ'ଣ କହିଲ ପୁରା ଟୋଟାଲ ଇଏଟା ଆସିବ। ଏବେ ଚପଲ ରଖି ଠାକୁରଙ୍କ କତିକି ଯିବୁ, ଠାକୁରଙ୍କୁ ଆମେ ଦର୍ଶନ କରିବୁ ସାଙ୍ଗମାନେ। କ୍ୟାମେରା ଦେଇ ଯାଉଛି। ସାଙ୍ଗମାନେ ଆଜି ଏତେ ଲୋକ ଯେ ଆପଣମାନଙ୍କୁ ମୁଁ କହିପାରିବିନି, କାହିଁକିନା ଏତେ ଲୋକ ଆସିଛନ୍ତି ମୋ ଭଏସ୍ ବି ଆପଣମାନଙ୍କୁ ଟିକେ ଶୁଭୁନଥିବ, କାହିଁକିନା ଆଜି ରାମନବମୀ ପ୍ଲସ୍ ଆଜି ସାଇବାବାଙ୍କ ଜନ୍ମଦିନ, ସେଥିପାଇଁ ଏତେ ଲୋକ ଆସିଛନ୍ତି ଯେ ମାନେ ଲୋକମାନେ ବହୁତ ଲୋକ ହେଇଛନ୍ତି, ବହୁତ ଭିଡ଼ ବି ହେଇଛନ୍ତି ଲୋକ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ମାନେ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଯୁଆଡ଼େ ଦେଖିବେ ଲୋକ ହିଁ ଲୋକ, ଆପଣମାନେ ଦେଖନ୍ତୁ ଯୁଆଡ଼େ ଦେଖିବେ ଲୋକ। ଦେଖନ୍ତୁ ଇଏ ମୋ ସାନ ଭାଇଟା ଆସିଲା ଏବେ, ଆଉ ସିଏ ବି ଆସିଛି ଆମର ସାଇ ମନ୍ଦିର। ଦେଖନ୍ତୁ ଲୋକ ହିଁ ଲୋକ ଦେଖନ୍ତୁ। ଆଉ ଆମର ଏ ବିଶ୍ୱଜିତ ଦେଖନ୍ତୁ ଏଠି କାଉଡି ମାନେ ଏତେ ଲୋକ ହିଁ ଆମେ ଆପଣମାନଙ୍କୁ ଦେଖେଇ ପାରିବୁ। ଏଇ ମନ୍ଦିର କତିରୁ ଆଉ ଟିକେ ଦର୍ଶନ କରି ଆସିବେ। ଆସ ଆସ ଆସ। ଦେଖନ୍ତୁ ଆଜି ଏତେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ସାଇ ମନ୍ଦିର। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ବାବାଙ୍କୁ ଦେଖିବାକୁ ଚେଷ୍ଟା କରି ସାଇ ବାବାଙ୍କୁ ଦେଖନ୍ତୁ। ପୂଜା କରି ଲାଇନ୍ ଏପଟ ଲାଇନ୍ ଯିବ ନା, ସେପଟ ଲାଇନ୍ ଯା। ଜୁମ୍ କରି ମୋତେ ହେଲା, ମୋତେ ହିଁ ଜୁମ୍ କିଛି ଭୋଗ କରିଦେଇକି ଆସିବେ ଠାକୁରଙ୍କ କତିରେ।
ଯାହା ବିଷୟ ହେଲା ରେକର୍ଡିଂ ଅନ୍ କରନା ଲୋକ ବଇଛନ୍ତି ରାଜା ଏବେ ଗଲା ଠାକୁରଙ୍କ ପ୍ରତି ବାବାଙ୍କ ଦର୍ଶନ ହେଇଗଲା ଆପଣମାନେ ବାବାଙ୍କ ଦର୍ଶନ କରିଦେଇଛୁ ଆପଣମାନେ ଘରକୁ ବାବାଙ୍କର ପ୍ରସାଦ ପାଇବେ ଆପଣମାନେ ଦେଖନ୍ତୁ ଲୋକ ଅଛନ୍ତି ଦେଖନ୍ତୁ ବ୍ଲଗ୍ ଏବେ ଏଣ୍ଡ କରୁଛି କାହିଁକିନା ବାବାଙ୍କ ପାଖକୁ ଆସିକି ଆମେ ବହୁତ ଖୁସି ଆଜି ବହୁତ ଖୁସି ଆଜି ଏତେ ଲୋକ ଆସିଛନ୍ତି ବାବାଙ୍କ କତିକି ଯେ ଆପଣମାନେ ବିଶ୍ୱାସ କରିପାରିବେନି ଆଉ ବାବାଙ୍କୁ ଦର୍ଶନ ବି କଲୁ ବାବାଙ୍କୁ ପ୍ରଣାମ ବି କଲୁ ବାବାଙ୍କ ପାଦ ଧୂଳି ବି ନେଲୁ ଆମେ ଆଉ ଆଠୁ ବଡ଼ ଜୀବନରେ ଆଉ କିଛି ନାହିଁ ଏତିକି ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣମାନଙ୍କୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କ ଲାଇଫ୍ ବି ଆପଣମାନେ ଏନ୍ଜୟ କରନ୍ତୁ ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ ଏତିକି କହିକି ମୁଁ ବ୍ଲଗ୍ ଏଣ୍ଡ କରୁଛି ଆପଣମାନେ ମାଗିଲୁନି ସେଇଠି ନନା ଦେଇଥାନ୍ତୁ ଆରେ ନେଇଗଲା ପରେ ସେ ଏକା ମିଶେଇଦେଲେ ଠାକୁରଙ୍କର ଭୁଲ ହେଲାନି ଆଜି ଏତେ ଲୋକ ଯେ ଆପଣମାନେ ବିଶ୍ୱାସ କରିପାରିବେନି ଦେଖନ୍ତୁ କେତେ ଲୋକ ଆସିଛନ୍ତି